ପାଖରେ ନଥିଲେ ବି ତମ ପାଇଁ ମୁଁ ଗର୍ବ କରେ। ତମର ଦେଶ ମାତୃକା ସେବା ମୋ ମନରେ ଆଣିଦିଏ ଅସରନ୍ତି ଖୁସି। ସାବିତ୍ରୀ ବ୍ରତରେ ତୁମେ ଦୀର୍ଘାୟୁ ହୁଅ ଓ ତୁମର ମଙ୍ଗଳ ହେଉ, ଏହା ହିଁ କାମନା କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏ ହେଉଛନ୍ତି ସତ୍ୟନାରାୟଣ ବେହେରା। ସତ୍ୟନାରାୟଣ ସିଆର୍ପିଏଫ୍ର କୋବ୍ରା କମାଣ୍ଡର ଯବାନ ଭାବେ କାର୍ଯ୍ୟରତ। ତେବେ ସ୍ୱାମୀଙ୍କ ମଙ୍ଗଳ କାମନା ସହ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି ସ୍ତ୍ରୀ ଶ୍ରେୟାସ୍ମିତା। ସତରେ ସ୍ୱାମୀ ଦେଶ ପାଇଁ ସେବା କରୁଛନ୍ତି, ସେଥିରେ ସ୍ତ୍ରୀ ଶ୍ରେୟା ଖୁବ୍ ଖୁସି। ସ୍ୱାମୀ ନ ଆସିପାରିଲେ ବି ସାବିତ୍ରୀରେ ତାଙ୍କ ପାଇଁ ପୂଜା କରିଛନ୍ତି। ମୋ ସ୍ୱାମୀ ଯେଉଁଠି ଅଛନ୍ତି, ଯାହା କରୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ତମେ ଯେଉଁଠି ଥାଅ, ଯେମିତି ଥାଅ, ଭଲରେ ଥାଅ। ତମ ପାଇଁ ମୁଁ ସବୁବେଳେ ଏଇଭଳିଆ 100 ସାବିତ୍ରୀ କରିବି, ତମର ଶୁଭ ମନାସିବି। ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ମିସ୍ କରୁଛି। ଆଉ ମୋ ସ୍ୱାମୀ ବି ମୋତେ କହିଛନ୍ତି ଯେ ତମେ ମନ ଦୁଃଖ କରିବନି, ଏ ଭିଡ଼ିଓ ଦେଖିଲେ ହୁଏତ ତାଙ୍କୁ ବି ବହୁତ କଷ୍ଟ ହେବ, ଯେ ବହୁତ ହସରେ ରହିବ, ଖୁସିରେ ରହିବ। ଆଉ ମୁଁ ଯେବେ ଯିବି ସେବେ ଆମ ସାବିତ୍ରୀ, ମୁଁ ଯେବେ ଯିବି ସେବେ ଆମ ଦୀପାବଳି। ତ ସେଇଭଳି ଜଣେ ସ୍ୱାମୀଙ୍କୁ ପାଇଛି ଯିଏକି କିଛି କହିବା ପୂର୍ବରୁ ମୋ ମନକୁ ବୁଝି ନିଅନ୍ତି। ଆଉ ସତରେ ମୋ ସ୍ୱାମୀ ସମ୍ମାନ ଯୋଗ୍ୟ ଆଉ ଭଲ ପାଇବାର ଯୋଗ୍ୟ। ସାବିତ୍ରୀ ବ୍ରତ କରିବା ପାଇଁ ଶାଢ଼ୀ, ସିନ୍ଦୁର, ଶଙ୍ଖାକୁ ରଖି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି ସତ୍ୟନାରାୟଣଙ୍କ ପତ୍ନୀ ଶ୍ରେୟାସ୍ମିତା। ମନରେ ସ୍ୱାମୀଙ୍କ ପ୍ରତି ଅଗାଢ଼ ଭଲ ପାଇବା, ଏଥିରୁ ଏହା ତ ପ୍ରମାଣ ହେଉଛି। ସ୍ୱାମୀଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ୱାମୀଙ୍କ ପୂଜା ଓ ବନ୍ଦାପନା କରିଛନ୍ତି। ଆଉ ସ୍ୱାମୀ ସତ୍ୟନାରାୟଣ ମଧ୍ୟ ସ୍ତ୍ରୀକୁ ଆଶୀର୍ବାଦ ଦେଇଛନ୍ତି। ସତରେ ସ୍ୱାମୀ ରୂପରେ ସତ୍ୟବାନ ଓ ସ୍ତ୍ରୀ ରୂପେ ସାବିତ୍ରୀଙ୍କ ଭଲ ପାଇବାର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ସବୁ, ବିଶେଷ କରିକି ଆମର ଓଡ଼ିଶାର ନାରୀମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ମଙ୍ଗଳ କାମନା କରିଛନ୍ତି। ଆଉ ସୋସିଆଲ ମିଡ଼ିଆ ବି ୟା ପାଇଁ ବହୁତ ସାହାଯ୍ୟ କରିଛି। ଯେମିତି ଆମ ଅଞ୍ଚଳର ସେ ଭଉଣୀ ଜଣେ ଅଛନ୍ତି, ତାଙ୍କ ସ୍ୱାମୀ ଛତିଶଗଡ଼ରେ ଜଣେ କମାଣ୍ଡର ଅଛନ୍ତି। ସେ ହେଲା ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଯାହା ହଉ, ଏହାଦ୍ୱାରା ତାଙ୍କ ଭିତରେ ଥିବା ଭଲ ପାଇବା ଆହୁରି ବଢ଼ିପାରିଛି। ସତରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭଲ ପାଇବା ଅତୁଟ। ସ୍ୱାମୀ ଛତିଶଗଡ଼ରେ କାର୍ଯ୍ୟରତ ଥିଲେ ମଧ୍ୟ ହ୍ୱାଟ୍ସଆପ୍ ଭିଡିଓ ମାଧ୍ୟମରେ ପୂଜା କରି ସ୍ୱାମୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏମାନଙ୍କ ଭଲ ପାଇବା ଅନ୍ୟଙ୍କ ପାଇଁ ଉଦାହରଣ ନିଶ୍ଚିତ। ମନରେ ତ ନିଶ୍ଚିତ ଦୁଃଖ ରହିବ, କାରଣ ତାଙ୍କ ସ୍ୱାମୀ ପାଖରେ ନାହାନ୍ତି। କିନ୍ତୁ ଗର୍ବ ବି ରହିବ ଏଇଥିପାଇଁ, କାହିଁକିନା ଦେଶ